ପଞ୍ଚପ୍ରଚାରରେ କ'ଣ ହେବ ନା, ଆମେ ଯେତେବେଳେ ଘରୁ ବାହାରିକରି ଯାଉଛେ ନିଶ୍ଚୟ ଘରେ ଗୋଟେ ଶୁଭ କଳସୀଟିଏ ସ୍ଥାପନ କରିକିରି ଯିବା, ଯାହାକୁ ବ୍ରତଧାରୀ ବୋଲି ମଧ୍ୟ ବିଭିନ୍ନ ସମୟରେ କୁହାଯାଇଥାଏ। ଯେତେବେଳେ ଆମେ କୌଣସି ଜଳ ନେଇକି ଯିବା, କୌଣସି ମନ୍ଦିରକୁ ଯିବା, ମହାଦେବଙ୍କୁ ଆଶୁତୋଷଙ୍କୁ ଅର୍ପଣ କରିବା ପାଇଁ ଯେଉଁ ବ୍ରତ ଧାରଣ କରିବା ମାନସିକ ଯଦି ଅଛି, ଘରେ କଳସ ସ୍ଥାପନ କରିବା ଏବଂ ସେ କଳସଟା ମାସ ପର୍ଯ୍ୟନ୍ତ ବସି ରହିବା ଦରକାର। ଯେବେ ଶ୍ରାବଣ ମାସ ଯେବେଠାରୁ ଆମେ ଯିବା ସେବେଠାରୁ ମାସ ଶେଷ ପର୍ଯ୍ୟନ୍ତ ରହିବା ଦରକାର ଆଉ ଶେଷରେ ବିସର୍ଜନ ହେବା କଥା। ଏବଂ ଯିଏ ବ୍ରତଧାରୀ, ଯଦି ଆପଣ ଶେଷ ପାଳିରେ ପାଣି ଦେବା ପାଇଁ ଯାଉଛନ୍ତି, କିନ୍ତୁ ମାସ ଆରମ୍ଭରୁ ପ୍ରତି ସୋମବାରରେ ଆପଣଙ୍କୁ ଜଳାଭିଷେକ କରିବାକୁ ପଡ଼ିବ। ଶ୍ରାବଣ ମାସର ମହାତ୍ମ୍ୟ, ଡକ୍ଟର ମନୋଜ ଲେଙ୍କାଙ୍କ ସହିତ ଏ ସପ୍ତାହର ମହା ଉପାୟ। 27 ଜୁଲାଇ ଶନିବାର ସକାଳ 7:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।